नमस्कार, स्वागत करुच्ची मु मोर चैनल लाइफ विथ आसीमा को। आपण मैंने देखु मंदिर केमी सजा हो ब्राह्मण कही आमको यज्ञ पूर्व आज्ञामाल ने आज्ञा आरड़ी पाक जी तेणुक आम आरड़ी जा ଆଜ୍ଞା ବ୍ରାହ୍ମଣ କହିଥିଲେ ଆଜ୍ଞାମାଳ ନେଇକି ଆସିବା ଆରଡ଼ି ପାଖରୁ ତେବେ ଯାଇ ଯଜ୍ଞ ହେବ, ତେଣୁକରି ଆମେ ଯାଇଥିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।